ଖପୁରିକି ଆଣି ପେଟରେ ରଖିଲେ। ଖପୁରି ପେଟରେ ରହିଲା? ହଁ। କେତେ ଦିନ ରହିଲା? ଗୋଟେ ବର୍ଷ। ତାକୁ ପାରା ଧରିବାକୁ ଯାଇଥିଲି, ଛାତ୍ରୀ ପଡ଼ି ଗୋଟେ ପଟ ଅପରେସନ, ଗୋଟେ ପଟ ଶସ୍ୟ ଶୁଖେଇଛି, ପାରାଲିସି ଆଟକ। ମାସରେ 6000 ଟଙ୍କା ମେଡିସିନ ଖାଉଛି। ମାସରେ 6000 ଟଙ୍କା ଖାଉଛନ୍ତି? ଆଜ୍ଞା। ମୁଣ୍ଡ ଟିକେ ଦେଖେଇଲେ, ଏମିତି ବଙ୍କା ଟିକେ ହେଇଯାଇଛି। କାହିଁ ଛାତ ଉପରକୁ ଯାଇଥିଲେ? ପାରା ଧରିବାକୁ ଯାଇଥିଲି, ଧଳା ପାରା ଆଣିଥିଲି, ଉଡି ଯାଇଥିଲା ଜଣଙ୍କ ଛାତ ଉପରକୁ। ଶ୍ରାବଣ ମାସରେ ଯାଇଥିଲି, ଗୋଡ ଖସିଗଲା, ଶିଉଳିରେ ଗୋଡ ଖସିଗଲା, ପଡିଗଲୁ, ତାଲାରୁ ପଡିଲି, ଏକ ତାଲା ତାଜା ଉପରେ ରହିଲି। ସେଇଥିରେ ଡାକ୍ତର କହିଥିଲା ମେଡିସିନ ବନ୍ଦ କରେ, ଜୀବନ ସାରା ମେଡିସିନ ଖାଇ ପଡ଼ିବ। ଫିଟ୍ସ ବାହାରିଛି, ସେ ନର୍ମ ଶୁଖିଯିବାରୁ ଫିଟ୍ସ ବାହାରିଛି। ଫିଟ୍ସ ନଥିଲା, ଏ ଫିଟ୍ସ ବାହାରିଛି ଏବେ। ମେଡିସିନ ନ ଖାଇଲା ବେଳକୁ କଣ ହଉଛି? ମେଡିସିନ ନ ଖାଇଲା ବେଳକୁ ଫିଟ୍ସ ବାହାରୁଛି। ଆଉ ଏ ପାରା ପାଇଁ ଏମିତି ଅସୁବିଧା? ଆଜ୍ଞା। ମ୍ୟାରେଜ କରୁଛନ୍ତି? ହଁ। ପିଲାପିଲି କଣ? ନାଇଁ, ପିଲାପିଲି କିଛି ନାହିଁ। କେବେ ମ୍ୟାରେଜ କରେ? ମାରେ 2022ରେ ମ୍ୟାରେଜ ହେଇଥିଲା। 2017ରେ ଆକ୍ସିଡେଣ୍ଟ ହେଇଥିଲା। ତାପରେ ସ୍ୱାଭାବିକ ଚଲାବୁଲା କରିପାରୁଥିଲେ? ହଁ, ଚଲାବୁଲା କରୁଥିଲେ। ଗୋଟେ ପଟ ଏପଟ ହାତଟା ଏମିତି ନରମ ୱିକ୍ ହେଇଛି। କଣ ହେଇଛି? ହାତଟା, ବାଁ ପଟ ହାତ, ବାଁ ପଟ ଗୋଡ ହାତ ନରମ ୱିକ୍ ଅଛି। ବାଁ ପଟ ହାତ, ବାଁ ପଟ। ଦିଥର ଅପରେସନ ହେଇଛି। ଦିଥର ଅପରେସନ? କଣ, କି ଅପରେସନ? ସେଇ ଏପଟଟା ମାଡ ହେଇଯାଇଥିଲା, ସେ ଶସ ଗୁଡା ସବୁ ଛେଚରା ହେଇଯାଇଥିଲା, ତାକୁ କାଢି ଦିଆହେଲା। କଢା ହେଲା? ହୁଁ। ଖପୁରିକି ଆଣି ପେଟରେ ରଖିଲେ। ଖପୁରି ପେଟରେ ରହିଲା? ହଁ। କେତେ ଦିନ ରହିଲା? ଗୋଟେ ବର୍ଷ। ଠିକ। ଓହୋ, ଏ ପେଟ ଭିତରେ ଗୋଟେ ବର୍ଷ ରହିଲା? ସେ ଅପରେସନ ପରେ ସେ ତାକୁ ଫିଟ୍ସ ମାରିଲା, ଆଉ ତାକୁ ସେଟ୍ କଲେନି। କହିଥିଲେ 2 ମାସ ଭିତରେ ଆମେ ସେଟ୍ କରିବୁ, କିନ୍ତୁ 2 ମାସ ଭିତରେ କଲେନି। କାହିଁ କଲେନି? ଏଇ ଫିଟ୍ସ ମାରିଲା, କହିଲେ ଯଦି ଆମେ ଅପରେସନ କରୁଛୁ ଫିଟ୍ସ ମାରିବୁ, ସେତେବେଳେ ଦାୟୀ କିଏ? ଆଉ ତାପରେ ବର୍ଷ ପରେ ତାକୁ ଲଗେଇଲେ। ଲଗେଇଲା ପରେ ଲଗେଇବା କଥା କେତେ ଦିନ ଭିତରେ? କଣ ସେଟା ଖପୁରିଟା କାଢିକି କେତେ ଦିନରେ ଲଗେଇବା କଥା? 2 ମାସ ଭିତରେ ଲଗେଇବା କଥା। ଲଗେଇଲେ ବର୍ଷକ ପରେ। ଫିଟ୍ସ ମାରିଲା? ହଁ, କରୋନା ଟାଇମରେ ମେଡିସିନ ବନ୍ଦ ହେଇଗଲା। 23 ଏମିତି ହବ, ହଁ, 23ରେ ବାହାରି ପଡିଲା। ହଁ, ଫିଟ୍ସ ବାହାରିଲା ବୋଲି ଗୋଟେ ସାଇଡ ପୁରା ଅଚଳ। କେଇ ପୁଅ? ତିନି ପୁଅ। ଇଏ ସାନ? ହଁ। ଏଇ ପାରାଟା ପାଇଁ ଏତେ ଅସୁବିଧା ହେଲା? ହଁ। କାହିଁ ବେକାର ଯାଉଥିଲେ ସେ ପାରା ପାଇଁ? ସେଇ କଥା ଭଗବାନ ଜାଣନ୍ତି, ଯାହା ବରାଦ। ଆଉ ଆପଣ କେମିତି ଚାଲୁଛନ୍ତି ଟିକେ କହିଲେ? ଗୋଟେ ପାରା ପାଇଁ କିପରି ଗୋଟେ ଯୁବକର ଜୀବନ ବର୍ବାଦ ହେଇଗଲା। ଏ ଜାଗା କଣ ନାଁଟାରେ କହିଲେ? ଦଳନ୍ତା, ଦଳନ୍ତା, ଜମ୍ପଡା ପଞ୍ଚାୟତ। ଜମ୍ପଡା ପଞ୍ଚାୟତ। ଆପଣଙ୍କ ନାଁଟା? ବିଜୟ ବେହେରା। ପୁଅ ନା? ଭଞ୍ଜ କିଶୋର ବେହେରା। ମାସକୁ 10,000 ଟଙ୍କା ମେଡିସିନ ଯାଉଥିଲା। କଣ କହିଲେ, ମାସକୁ 10,000 ଯାଉଥିଲା? ହଁ। ଏବେ? ଏବେ ଟିକେ କମିଛି, ଏବେ 6000 ବୋଲି କହୁଛନ୍ତି। ହଁ। ଏତେ ଟଙ୍କା କୋଉଠୁ ଆଣୁଛନ୍ତି? କଣ କରିବା, ମୁଁ ତ ଏଇ ବୁଢା ଲୋକ, ଖଟିକିରି ପୁଅମାନେ ଅଲଗା, ମୁଁ ନିଜେ ଏକଲା ଖଟିକିରି। ଗାଈ ତିନୋଟି ଅଛନ୍ତି, ଗାଈରୁ ଯାହା ଦି ପଇସା ହଉଥିଲା ତା ପିଛରେ ସବୁ ଯାଉଥିଲା। ପୁଅ ମାନେ ସାହାଯ୍ୟ କରୁନାହାନ୍ତି? ନା, ସେ ମୋ ସେପାରେଟ ଘର ହେଇ କରିଥିଲି। ଗୋଟା ମାର ଇଏ ଇନ୍ଦିରା ଆବାସ ମିଳିଥିଲା, ବୋଉର ଘର କରିଦେଇଥିଲି, ସେଇ ଘର କେମିତି ପଡିଛି, ଘର କାମ କରୁନାହାନ୍ତି। ନା, ଏଟା ନ୍ୟୁଜରେ ବାହାରିବ ତ। ପିଲାମାନେ, ଆପଣ ରୋଗା ପୁଅକୁ ଆପଣ ହିଁ ସାହାଯ୍ୟ ହଉଛନ୍ତି? ଆଚ୍ଛା। ଭାଇମାନେ ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା। ଭଲ, ସିଏ ତାଙ୍କର ଆଉ କଣ ଜମିବାଡି ତ ନାହିଁ, ସିଏ ଆଉ ପର ଖାଟିକିରି ଖାଉଛନ୍ତି, ମତେ କଣ? ସିଏ ଆଉ କଣ ସାହାଯ୍ୟ କରିପାରିବେ? ତାଙ୍କର ଆଉ କ୍ଷମତା? ତାଙ୍କର କ୍ଷମତା କିଛି ନାହିଁ। ଥିଲେ ହୁଏତ ସାହାଯ୍ୟ କରିଥାନ୍ତେ। ଏମିତି ଅସୁବିଧା ନାଇଁ କି? ହଁ, କଣ କଲେ? ସରକାରଙ୍କୁ ଜଣେଇଲେ କିଛି ସହଯୋଗ କଲେ ମୁଁ ତାର ମେଡିସିନ ଇଏଟା କରନ୍ତି। ନାଇଁ, ଗଭର୍ଣ୍ଣମେଣ୍ଟର ମେଡିସିନ ତ ଏଇଖିଣା ମାଗଣା ସବୁ। ନାଇଁ, ମାଗଣା ନୁହଁ, କେତେଟା ମିଳୁଛି କେତେଟା ମିଳୁନି। ଆମକୁ ଦଉଛନ୍ତି ଭିଟାମିନ B, D3, calcium ଆଉ ଇଏ, ଆଉ ତିନିଟା ମେଡିସିନ କିଣିବାକୁ ପଡୁଛି। ସେଟା ଗଭର୍ଣ୍ଣମେଣ୍ଟର ନାହିଁ? ନା। କୋଉ କୋଉ ମେଡିସିନ? ସେଟା ହଉଛି ଲାକୋପଡିନ, ଆଉ ଗୋଟା କଣ ଗୋଟା କି ସୋଡିୟମ, ସେ ଇଏ ପାଇଁ। ମାନେ ଦାମୀ ବଟିକାଟା ମିଳୁନି? ଦାମୀ ବଟିକା ତିନିଟା ମିଳୁନି। ଓହୋ, କମ ପଇସା ଯୋଉଟା ସେଠି। ଏଇଗୁଡା କ୍ୟାଲସିୟମ, ଭିଟାମିନ ଏଇଗୁଡା ସବୁ ଦଉଛନ୍ତି, ଆଉ କଣ। ଆପଣ ଚେଷ୍ଟା କରିଛନ୍ତି ସାହାଯ୍ୟ ପାଇଁ ଗଭର୍ଣ୍ଣମେଣ୍ଟର? ନାଇଁ, ମୁଁ କେବେ କରିନି। କିନ୍ତୁ ମାସରେ କୋଉ ଡକ୍ଟର ଦେଖୁଛନ୍ତି? ଅମିୟ ଗୌଡା। କେତେ ଦିନରେ ଥରେ ଯାଆନ୍ତି ସେଠିକି? ମାସରେ ଥରେ। ସେ ଫିସ୍ କେତେ ଟଙ୍କା ନିଅନ୍ତି? ନାଇଁ, ସେ ଟଙ୍କା ଏବେ ଗଭର୍ଣ୍ଣମେଣ୍ଟରୁ ଦଉନାହାନ୍ତି କାହିଁ ସେ। ଗଭର୍ଣ୍ଣମେଣ୍ଟ ମେଡିକାଲ? ହଁ। ଆଚ୍ଛା। ସେ ଅପରେସନ ସେ ନିଜେ କରିଥିଲେ। କୋଉଠି? ଏସିବିରେ। ଗଭର୍ଣ୍ଣମେଣ୍ଟରେ, ପ୍ରାଇଭେଟରେ କହିଲେ ଲକ୍ଷେ ଟଙ୍କା ନେବେ, ଗ୍ୟାରେଣ୍ଟି ଦେଇପାରିଲେନି। ଆପଣ ସେଠୁ ଗଭର୍ଣ୍ଣମେଣ୍ଟରେ କଲେ? ହଁ।